नमस्कार, ओडिया विद्यालय रे आपनकु स्वागत। आसन जानिबा आज गुरुवार संध्यार समस्त न्यूज हेडलाइंस। राज्य रे मौसमी स्थिति दुर्बल, प्रभाव रे दिन रे तापमात्रा बढ़ुथिबा पाणीपाग केन्द्र पक्षरु सूचना। राज्य रे उपर महा कोरोना ग्राफ 24 घंटा रे बाहरिले 1030 पॉजिटिव। खबर कागज रे मुख्यमंत्री नवीन पटनायकंक लेखा, एही लेखा रे शीर्षक रहिछि ए माटीर कन्या द्रौपदी मुर्मू। सस्पेंड हेले अतिरिक्त आईआईसी, 20,000 टंका लांच नेउथिबा बेले धरा पड़िथिले। घररे बालकुनलु आसिले बाबूसान, प्रतिक्रिया रखिले ठीक समय रे ठीक कथा कहिबि। चिलिकारे चलिला भसा पुल, जांत्रिक त्रुटि कारणरु मझी दरिया रे जाइथिला अटकी। संबलपुर विश्वविद्यालय कुलपतिंक विरुद्धरे लागिला बेनामी पोस्टर। आजिठु शहीद सप्ताह, मालकानगिरी छत्तीसगढ़ सीमा सिल जांच कड़ाकड़ी। ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ ପାଇଁ 17 ବର୍ଷରୁ ଅଧିକ ବୟସ୍କ ଯୁବବର୍ଗ କରିପାରିବେ ଆବେଦନ, ଇଆଇସି ଘୋଷଣା। ଅଗଷ୍ଟ ମାସରେ ଡିଏ ବଢ଼ାଇବା ସହ 3 ଉପହାର ଦେବେ କେନ୍ଦ୍ର ସରକାର। ସଂସଦରେ ଅଶୋଭନୀୟ ଆଚରଣ କରି ନିଲମ୍ବିତ ହେଲେଣି 23 ବିରୋଧୀ ଦଳର ସାଂସଦ, ରାଷ୍ଟ୍ରପତିଙ୍କୁ ଆକ୍ଷେପ କଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲା, ଇଡିରେ ପଚରାଉଚରା ବେଳେ ମୋତିଲାଲ ନେହେରୁଙ୍କ ନାଁ ନେଲେ ସୋନିଆ ଗାନ୍ଧୀ। 20 crore ନଗଦ, 3 kg ସୁନା, ଅର୍ପିତାଙ୍କ ଅନ୍ୟ ଏକ ଘରୁ ମିଳିଲା 2,500 ଟଙ୍କିଆ ନୋଟ୍ର ପାହାଡ଼। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ଆସନ୍ତା ମାସରେ ପ୍ରଥମ 10 ମଧ୍ୟରେ 4 ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରିବେ ଗୁଜରାଟ ଗସ୍ତ। 15 ପରେ ମଧ୍ୟପ୍ରଦେଶରେ ନିର୍ବାଚନ, ଏବେଠୁ ବିଗିଡ଼ିଲାଣି ଗଣିତ, ଚିନ୍ତାରେ ଶିବରାଜ। ଡୋଣ୍ଟ ଟକ୍ ଟୁ ମି, ସ୍ମୃତି ଇରାନୀଙ୍କୁ କହିଲେ ସୋନିଆ ଗାନ୍ଧୀ। ସୀତାରମଣଙ୍କ ଅଭିଯୋଗ, ଆମ ନେତାଙ୍କୁ ଡରାଯାଉଛି। ରାଷ୍ଟ୍ରପତ୍ନୀ କହି ଅଡୁଆରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ମଙ୍କିପକ୍ସ ନେଇ କେନ୍ଦ୍ରରେ ଗାଇଡ଼ଲାଇନ୍, 21 ସଙ୍ଗରୋଧରେ ରହିବେ ଆକ୍ରାନ୍ତ। ସେୟାର ମାର୍କେଟ ସେନ୍ସେକ୍ସ 500 ପଏଣ୍ଟ, ନିଫ୍ଟି 16,700, ଆଇଟି ଏବଂ ମେଟାଲ ସର୍ବାଧିକରେ। ପୂର୍ବ ଲଦାଖରେ ଏଲ୍ଏସିରେ ସେନା କରିଛି ଭିତ୍ତିଭୂମି, 35,000 ସୈନିକଙ୍କ ପାଇଁ ସ୍ଥାୟୀ ଷ୍ଟ୍ରକ୍ଚର। ଇରାକରେ ଶ୍ରୀଲଙ୍କା ଭଳି ସ୍ଥିତି, ସଂସଦକୁ ଅକ୍ତିଆର କଲେ ପ୍ରଦର୍ଶନକାରୀ। ଆଜିଠୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା, 72 ଦେଶରେ 5,000 କ୍ରୀଡ଼ାବିତ୍ ଭାଗ ନେବେ। ଭାରତରେ ପତାକା ଧରିବେ PV ସିନ୍ଧୁ, ବର୍ମିଂହୋମ୍।